ଏବେକା ସମୟରେ ଭିଡ଼ିଓ ଯେତେ ଶୀଘ୍ର ଭାଇରାଲ ହେଉଛି, ସେତେ ଶୀଘ୍ର କୋରୋନା ଭାଇରସ ବି ଭାଇରାଲ ହେଇନଥିବ। ଆଉ ଏଇ ଭାଇରାଲର ଫାଇଦା ନେଇକି କିଛି ଲୋକମାନେ ଡ୍ୟାନ୍ସର ଭିଡ଼ିଓସ୍ ବନାଉଛନ୍ତି। ଆଉ ସେମିତି କିଛି ଭିଡ଼ିଓସ୍କୁ ଦେଖିଲା ପରେ ଆପଣ ହସି ହସି ଆପଣଙ୍କ ପେଟ ଦରଜ ହେଇଯିବ। ତ ଆସନ୍ତୁ ଦେଖିବା ସେମିତି କିଛିଟା ଭିଡ଼ିଓସ୍। ଏ ବରର ସାଙ୍ଗମାନେ ବାହାଘର ପୂର୍ବରୁ ବରକୁ ବୁଲେଇ ବୁଲେଇ ଜମପୁରକୁ ପଠେଇବାର ପ୍ଲାନ୍ ବନେଇଛନ୍ତି। ବୋଧେ ଏଇଆକୁ ହିଁ କୁହାଯାଏ ଚଡି ବୁଡ଼ି ସାଙ୍ଗ। ବାହାଘରରେ ଫ୍ରିର ଖାଦ୍ୟ ଖାଇବା ପାଇଁ କିଛି ଲୋକ ତ ଦବେଇକି ଖାଇ ଦେଇଥାନ୍ତି, ହେଲେ ସେ ଖାଦ୍ୟକୁ ହଜମ କରିବା ପାଇଁ କିଛି ଏପରି ଡ୍ୟାନ୍ସ କରିଥାନ୍ତି ଆସିକି। ତମକୁ କ'ଣ ଲାଗୁଛି, ଇଏ କୋଉ ପ୍ରକାରର ଡ୍ୟାନ୍ସ ଅଛି? ୟାକୁ କୁହାଯାଇଥାଏ କି ନିଜ ବାହାଘରରେ ମନ ଖୋଲିକି ନାଚିବା। ଯେତେବେଳେ ଗୋଟେ ବୋତଲ ପଡ଼ିଯାଇଥାଏ ନା, ତାପରେ ଏପରି କିଛି ନାଚ ବାହାରିଥାଏ, ଯାହାକୁ ଦେଖିଲା ପରେ ପ୍ରାୟ ଲୋକଙ୍କର ହସ ବାହାରି ପଡ଼ିଥାଏ। ଏ ଭିଡ଼ିଓକୁ ଦେଖିଲେ ଲାଗୁଛି କି ଭାଇ ଡ୍ୟାନ୍ସର ବହୁତ ବଡ଼ ଦିୱାନା, କାହିଁକି ନା ଏ ସେ ଚେୟାରକୁ ଛାଡ଼ିକି ରହି ହିଁ ପାରିଲେ ନାହିଁ ଓ ଚେୟାର ସହିତ ପଳେଇ ଆସିଲେ ଡ୍ୟାନ୍ସ କରିବା ପାଇଁ। ମୋ ହିସାବରେ ଏ ଡ୍ୟାନ୍ସକୁ କ'ଣ କୁହାଯାଏ? ମତେ ତ ଲାଗୁଛି ଚେୟାର ବାଲା ଘୋଡ଼ା ଡ୍ୟାନ୍ସ। ଏ ଭାଇ ଆଜି ରାଣ ପକେଇଛନ୍ତି କି ଆଜି ଛୋଟା ହେଲେ ହେବି ପଛେ, ହେଲେ ନିଶ୍ଚିତ ଦୁଇରୁ ତିନିଟା ଝିଅକୁ ଇମ୍ପ୍ରେସ୍ କରିବି ହିଁ କରିବି। ଆରେ, ଏଠି ତ ଅଲଗା ପ୍ରକାରର କିଛି ସିନ୍ ଚାଲିଛି। ଦେଖିଲେ ଯାହା ଲାଗୁଛି ଏ ଡ୍ୟାନ୍ସ ଷ୍ଟେଜ୍ ନୁହେଁ, ଏ ହେଲା ଏ ଭାଇଙ୍କର ଘର, ଯାହାକି ଡ୍ୟାନ୍ସ କରିବା ବଦଳରେ ଇଏ ଆସିକି ଏକ୍ସରସାଇଜ କରୁଛନ୍ତି। ଭାଇ ନିଶ୍ଚିତ ଭାବୁଥିବେ କି ସମସ୍ତେ ଆଜି ଡ୍ୟାନ୍ସ କରି କରି ଝାଳ ବୋହିବେ, ହେଲେ ମୁଁ ଆଜି ନିଶ୍ଚିତ ବଡି ବନେଇକି ହିଁ ଯିବି ଏଠୁ। ସେଇଥିପାଇଁ ଏଠି ଆସିକି ଏକ୍ସରସାଇଜ କରିବାରେ ଲାଗିଛନ୍ତି। ଯଦି କାହାର ବାହାଘରରେ ଫ୍ରିରେ ଆସ୍କା ଫଟ ମିଳିଯାଏ, ତାହେଲେ ତ ପୁରା ଏମିତି ହିଁ କିଛି ଡ୍ୟାନ୍ସ ବାହାରି ପଡ଼େ, ଯାହାକୁ ଦେଖିଲା ପରେ ଛୋଟ ଛୁଆମାନେ ସବୁ ତ ଭୟଭୀତ ହୋଇଯିବେ। ଆଉ ଏ ଭିଡ଼ିଓକୁ ଦେଖିଲା ପରେ ଲାଗୁଛି କି ଏ ଲୋକ ଡ୍ୟାନ୍ସ କରିବ, ୟାକୁ ତ ଭିଟାମିନ୍ସ ଦରକାର, କାହିଁକି ନା ଭିଟାମିନ୍ ଅଭାବରେ ଆ ଦେହ ହାତ ତ ପୁରା ଗୋଦରା ହେଇଯାଉଛି। ତମେ ଲୋକଙ୍କର ଡ୍ୟାନ୍ସ ଦେଖିଲେ ଜାଣିପାରିବ କି ସେ ଲୋକ କେଉଁ ପ୍ରକାରର ହୋଇଥିବ। ଯେମିତିକି ଯେଉଁ ଲୋକମାନେ ଅଧିକ କଞ୍ଜୁସ ହୋଇଥାନ୍ତି, ସେମାନେ କିଛି ଏଇ ପ୍ରକାରର ଡ୍ୟାନ୍ସ କରିଥାନ୍ତି। ଆସ୍କା ଫଟିର କମାଲ ଏତେ ଅଧିକା ଯେ ପିଇଥାଏ ସେ ହିଁ ଜାଣିଥାଏ। ଆଉ ଯେମିତିକି ଏମାନଙ୍କୁ ଦେଖିଲେ ଲାଗୁଛି କି ଏମାନେ ନିଶ୍ଚିତ ଆସ୍କା ଫଟି ମାରିଛନ୍ତି, ଯାହାଫଳରେ ଏମାନେ ନିଜକୁ ନାଗିନ ବୋଲି ଭାବିକି ନାଗିନ ଡ୍ୟାନ୍ସ କରୁଛନ୍ତି। ବୋଧେ ଏଇ ଡ୍ୟାନ୍ସକୁ ହିଁ କୁହାଯାଇଥାଏ କି ପରଫେକ୍ଟ ଷ୍ଟେଜ୍ ଡ୍ୟାନ୍ସ। ଆରେ, ଇଏ କ'ଣ ହେଲା? ଇଏ ତ ଷ୍ଟେଜ୍ ହିଁ ଭାଙ୍ଗିଗଲା। ଆକୁ ହିଁ ବୋଧେ କୁହାଯାଏ ଷ୍ଟେଜ୍ ଭଙ୍ଗା ନାଚ। କାହାକୁ ଡ୍ୟାନ୍ସ ଆସୁ କି ନ ଆସୁ, ହେଲେ ଡ୍ୟାନ୍ସ କରିବା ପାଇଁ ଦରକାର କନଫିଡେନ୍ସ। ଆଉ ଯଦି କାହାକୁ ଅଧିକ କନଫିଡେନ୍ସ ଆସିଯାଏ, ତାହେଲେ ତ ଡ୍ୟାନ୍ସ କିଛି ଏଇପରି ହେଇଥାଏ। ଲାଗୁଛି ବୋଧେ ଘୋଡ଼ାକୁ ଡ୍ୟାନ୍ସ ପସନ୍ଦ ହିଁ ଆସିଲା ନାହିଁ। ଯେତେବେଳେ ବିନ୍ ବାଜିଥାଏ, ସେତେବେଳେ କେଡ଼େ କେଡ଼େ ନାଗ ପାଗଳ ହେଇଯାଇଥାନ୍ତି ନାଚିବା ପାଇଁ। ଯେମିତିକି ଏ ନାଗ ବିନ୍ର ସାଉଣ୍ଡ ଶୁଣିକି ହିଁ ପାଗଳ ହେବାକୁ ଆରମ୍ଭ ହେଇଯାଇଥାଏ। नाग ने तो खुद को ही डस लिया। ଆରେ, ଇଏ କ'ଣ ହେଲା? ନାଗର ଗାଣ୍ଡିକି ହିଁ କାମୁଡ଼ି ଦେଲା। ଏଥର ବୋଧେ ଦେଖିଲେ ଲାଗୁଛି କି ନାଗ ଭାଇ ପାଗଳ ହେବାକୁ ହେଲେଣି। ଯିଏ ଅଛ ସବୁ ପଳେଇ ଯାଅ ସେଠୁ, ନହେଲେ ନାଗ ନିଶ୍ଚିତ ସମସ୍ତଙ୍କୁ ଗୋଡ଼େଇ ଗୋଡ଼େଇ କାମୁଡ଼ିବ। ତମେ ତ କୁକୁଡ଼ା ଡ୍ୟାନ୍ସ ଆଉ ନାଗିନ ଡ୍ୟାନ୍ସ ତ ନିଶ୍ଚିତ ଦେଖିଥିବ। ଯଦି ନାଗିନ ଡ୍ୟାନ୍ସ ଆଉ କୁକୁଡ଼ା ଡ୍ୟାନ୍ସକୁ ଏକା ସାଥିରେ ମିଶେଇ ଦିଅନ୍ତି, ଏଇ ପ୍ରକାରର ଡ୍ୟାନ୍ସ ଦେଖିବାକୁ ମିଳିବ। ଯେତେବେଳେ ଲାଗିବ କି ପୃଥିବୀ ଧ୍ୱଂସ ହେବାକୁ ଯାଉଛି, ତାହେଲେ ଏଇ ପ୍ରକାରର କିଛି ଡ୍ୟାନ୍ସ ବାହାରିବ। ଦେଖୁଛ ମଦ ନିଶାରେ କେମିତି ପାରାପରି ଉଡ଼ିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଏମିତି ନ ହଉ କି ଉଡ଼ିବା ଚକରରେ ଅଣ୍ଡା ଦିଟା ଫାଟିଯାଉ। ଯଦି ବାହାଘର ସମୟରେ ମଦୁଆ ସାଙ୍ଗକୁ ଡାକିବ, ତାହେଲେ କାରନାମା କିଛି ଏପରି ହେଇଯିବ। न्याय करो, तुम न्याय करो। सीएम डीएम के बस का कुछ नहीं। ଏ ବୟସରେ ଅଜା କୋଉ କୁକୁଡ଼ାକୁ ଇମ୍ପ୍ରେସ୍ କରିବା ପାଇଁ ଯାଉଛନ୍ତି? क्या हो रहा है? ହଉ ହଉ, ଏବେ ଦେଖିଲେ ଲାଗୁଛି କି ଅଜାଙ୍କ ଡ୍ୟାନ୍ସରେ ନିଶ୍ଚିତ ଗୋଟେ କୁକୁଡ଼ା ଇମ୍ପ୍ରେସ୍ ହେଇଯାଇଛି। ବାହାଘର ସମୟରେ ସବୁଠାରୁ କମେଡି ଡ୍ୟାନ୍ସ ତ ବରର ସାଙ୍ଗମାନେ ହିଁ କରିଥାନ୍ତି। ଡ୍ୟାନ୍ସର ଭାଇରସ୍ ଏପରି ବ୍ୟାପିଛି କି ଯେମିତିକି ସାର୍ ମ୍ୟାଡ଼ାମଙ୍କ ଦେହରେ ବି ପଶିଯାଇଛି। ପାଖରେ ଜଣେ ମ୍ୟାଡ଼ାମ୍ ସାର୍ଙ୍କୁ ଡାକିକି କହୁଛନ୍ତି କି ସାର୍, ଆପଣ ସ୍କୁଲରେ ଏପରି ଡ୍ୟାନ୍ସ କରିପାରିବେ ନାହିଁ। ହେଲେ ସାର୍ଙ୍କୁ କ'ଣ ଫରକ ପଡ଼ୁଛି କି? ସାର୍ଙ୍କର ତ ଡ୍ୟାନ୍ସରେ ହିଁ ମନ। ଆଉ ନାଗମାନଙ୍କର ଡ୍ୟାନ୍ସ ତ ବହୁତ ଦେଖିନେଲ, ଏବେ କିଛି ନାଗୁଣୀମାନଙ୍କର ଡ୍ୟାନ୍ସକୁ ବି ଦେଖିନିଅ। ଆରେ, ଇଏ କ'ଣ ହେଲା? କଳାମାନଙ୍କ ଭିତରେ ନାଲି କୋଉଠୁ ପଶିଗଲା? କଳାମାନେ ବି ଦେଖିକି ଭାବୁଥିବେ କି ଏ ନାଲି ଷେଣ୍ଢ କୋଉଠୁ ଆସିକି ପଶିଗଲା ଆମ ଭିତରେ। ଓହୋ, ଏବେ ଜାଣିଲି କି ଏଇ ନାଚକୁ କୁହାଯାଏ ମାଡ଼ ଖାଇବା ନାଚ। ଭିଡ଼ିଓ ଯଦି ତୁମକୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାହିଁକିନା ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ସମୟ ଲାଗିଥାଏ ଆଉ ବହୁତ ପରିଶ୍ରମ ବି ଲାଗିଥାଏ। ଆଉ ତୁମର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ବହୁତ ମୋଟିଭେଟ୍ କରିବ ମୋତେ, ଯାହାଫଳରେ ମୁଁ ଆଉ ଏମିତି ଅନେକ ଭିଡ଼ିଓସ୍ ବନେଇ ପାରିବି।